ଇଏ ବହୁତ ବଡ଼ ଚୋରି ହେଇଛି, ପ୍ରାୟ ଦେଢ କୋଟି ପାଖାପାଖି ଯାଇଛି। ହଁ, ସମସ୍ତେ ଆଜ୍ଞା ପଇସା ବାଲା ସମସ୍ତଙ୍କର ଚାରିଟା ଲକର ସେମାନେ ତାଡ଼ିକି ନେଇଛନ୍ତି। ହଁ, ସୁନା ଫୁନା ତା କ୍ୟାସ୍ ଆଉ ଗୋଲ୍ଡ ଉପରେ ମାରିଛନ୍ତି ହାତ, ଆଉ କେଉଁଥିରେ ମାରିନାହାନ୍ତି ହାତ। ନାଇଁ ନାଇଁ ନାଇଁ, ସେ ଜିନିଷ ଆଉ କିଏ ଚୋରି କରୁଛି ଆଜ୍ଞା? ସେ ଦୁଇ କିଲୋ ଦୁଇ ଜିନିଷ କିଏ ଚୋରି କରୁଛି? ଲ୍ୟାପଟପ୍ ସେ ନାଇଁ ନାଇଁ, ଏମାନେ ଓନର ଘର ଅଛି, ତାଙ୍କ ପିଲା ଛୁଆଙ୍କ ପାଖକୁ ଯାଇଥିଲେ ଭେରି, ତେଣୁ ଯେଉଁ ପାଞ୍ଚଟି ଲୋକ ଘରେ ନଥିଲେ ତାଙ୍କର ହିଁ ଚୋରି ହେଇଛି। ସେମାନେ ଦଶ ପନ୍ଦର ଦିନ ହେଲା ଯାଇଛନ୍ତି ବୁଲିବା ପାଇଁ ଆଉ ପିଲାମାନଙ୍କୁ, ରାତିରେ ବି ବନ୍ଦ କରିକି ଯାଇ, ଜଣେ ରାତି ଏଗାରଟାରେ ବନ୍ଦ କରିକି ତାଙ୍କର ଆଉ ଗୋଟେ ଘରୁ ଗଲେ। ବର୍ତ୍ତମାନ ସନ୍ଦେହ ଯିବାର ସମ୍ଭାବନା ଅଛି ପୋଲିସ ମାନଙ୍କର, ତାଙ୍କ ଉପରେ ସନ୍ଦେହ। ପୁରା ଗେଟ, ପୁରା ମାନେ ନା, ଏଣ୍ଟ୍ରି ଗେଟ୍ ପଟେ ଆସିଛି, କିନ୍ତୁ କାଲି ଆମର ଗୋଟିଏ ସିକ୍ୟୁରିଟି ଥିଲା, ବିଲ୍ଡର ଆମକୁ ସିକ୍ୟୁରିଟି ପାଇଁ ହଇରାଣ କରେ, ସିକ୍ୟୁରିଟି ଠିକ୍ ସମୟରେ ଦିଏନି, ଆମେ ଯାଇ କମ୍ପ୍ଲେନ୍ କରିଥିଲୁ, ତେଣୁ ସେଇ ଦୃଷ୍ଟିରୁ ଗୋଟିଏ ସିକ୍ୟୁରିଟି ଥିଲା, ତାର ଫାଇଦା ନେଇକିନି ଚୋରି ହେଇଛି ଆଉ। ଗେଟ୍ ପଟେ ଥିଲା, ପୋଲିସ ଡଗ୍ ଆସିଥିଲା, ବର୍ତ୍ତମାନ ସିସିଟିଭି ଅଣ୍ଡର ଅବଜରଭେସନ୍ ଅଛି, ତ ଗୁପ୍ତ ପୋଲିସ ମାନେ ଦେଖୁଛନ୍ତି ଏବଂ ମନା କରୁଛନ୍ତି କଲ୍ପିଟୁ ନ ଧରିଲା ଯାଏ ଡିକ୍ଲାର କରନି ବୋଲି। ଇଏ ବହୁତ ବଡ଼ ଚୋରି ହେଇଛି, ପ୍ରାୟ ଦେଢ କୋଟି ପାଖାପାଖି ଯାଇଛି। ହଁ, ସମସ୍ତେ ଆଜ୍ଞା ପଇସା ବାଲା ସମସ୍ତଙ୍କର ଚାରିଟା ଲକର ସେମାନେ ତାଡ଼ିକି ନେଇଛନ୍ତି। ହଁ, ସୁନା ଫୁନା ତା କ୍ୟାସ୍ ଆଉ ଗୋଲ୍ଡ ଉପରେ ମାରିଛନ୍ତି ହାତ, ଆଉ କେଉଁଥିରେ ମାରିନାହାନ୍ତି ହାତ। ନାଇଁ ନାଇଁ ନାଇଁ, ସେ ଜିନିଷ ଆଉ କିଏ ଚୋରି କରୁଛି ଆଜ୍ଞା? ସେ ଦୁଇ କିଲୋ ଦୁଇ ଜିନିଷ କିଏ ଚୋରି କରୁଛି? ଲ୍ୟାପଟପ୍ ସେ ଯୁଗରୁ ପଳେଇଲାଣି। ପ୍ରୋଫାଇଲ ଦେ ଆର୍ ଅଲ୍ ସିନିୟର ଅଫିସର, ନାଇଁ ନାଇଁ ପ୍ରାଇଭେଟର, ଗଭର୍ଣ୍ଣମେଣ୍ଟର, ଆଇଟିର ସବୁ ଅଛନ୍ତି। ହଁ ହଁ, ସେ କାଲି ରାତିରେ ତାଙ୍କର ଦୁଇଟି ଘର, ଏ ଘରେ ଖାଇ ପିଇକିନି ଶୋଇକିନି ରାତି ଏଗାରଟା ବେଳକୁ ଆଉ ଗୋଟେ ଘରକୁ ଗଲେ। କୋଉଠି? ମୁଁ ଆଉ କାନନ ବିହାର ଗଲେ, ତେଣୁ ହଁ ସେ ଏଗାରଟା ବେଳକୁ ଗଲେ ଆଉ। କାନନ ବିହାର ବି କ'ଣ କନଫର୍ମ ନାହିଁ, ସେଇ ସେଇ ପାଖରେ କୋଉଠି ଆଉ। ଅମିୟ କୁମାର ଦାସ, ହଁ ମୁଁ ପ୍ରେସିଡେଣ୍ଟ ଅଛି। ଆପାର୍ଟମେଣ୍ଟ ହେଲା ସ୍ପେସ୍ ଟାଉନ୍ ଗାଡ଼କଣା, କାରଣ ଏଇଟା